ওড়িশা ষ্টেট অপন ইউনিভৰ্চি এম এডিয়া থাৰ্ড চেমিষ্টাৰ আলোচনা কৰিব এম এ অড ডি পেপৰ নাইন ব্লক ফ'ৰ ইউনিট টু দ্বিতীয় একক হেডলাইন বা শিৰোনা ইণ্ট্ৰো বা ইণ্ট্ৰডকচন উপক্ৰম অনুবাদ অনুসৃজন এই এককটি আত্মপৰীক্ষণ প্ৰশ্ন উত্তৰ প্ৰথম প্ৰশ্ন ସଂକ୍ଷିପ୍ତ ଉତ୍ତରମୂଳକ ଏକ ନମ୍ବର କ ହେଡ଼ଲାଇନ୍ ଲେଖିବା ପୂର୍ବରୁ କ'ଣ କରିବା ଉଚିତ ହେଡ଼ଲାଇନ୍ ଲେଖିବା ପୂର୍ବରୁ କ'ଣ କରିବା ଉଚିତ ଉତ୍ତର ହେଲା ହେଡ଼୍ଲାଇନ୍ ଲେଖିବା ପୂର୍ବରୁ ଷ୍ଟୋରିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା ଦରକାର ପ୍ରଥମେ ଗୋଟିଏ ରଫ ହେଡ଼ଲାଇନ୍ ଲେଖି ପରେ ତା ସହିତ ଆଉ କିଛି ଶବ୍ଦ ଯୋଡ଼ି ହେଡ଼ଲାଇନ୍କୁ ବନେଇବା ଉଚିତ ହେଡ଼ଲାଇନ୍ ଲେଖା ପୂର୍ବରୁ କେଉଁ କେଉଁ ଶବ୍ଦ ନିର୍ଦ୍ଦିଷ୍ଟ ରୂପେ ଓ ସଠିକ ରୂପେ ବ୍ୟବହାର କରାଯିବ ତାହାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଏହିପରି ଭାବେ କଲେ ଗୋଟିଏ ଭଲ ହେଡ଼ଲାଇନ୍ ଲେଖିହେବ ଯାହାଫଳରେ କି ଏହି ହେଡ଼ଲାଇନ୍ରୁ ହିଁ ପାଠକ ଜାଣିପାରିବ ଯେ କେଉଁ ବିଷୟରେ ସୂଚନାଟି ରହିଛି ବା ଖବରଟି ରହିଛି ଏବଂ ଏହି ହେଡ଼ଲାଇନ୍ ହିଁ ପାଠକ ମନରେ ଏକ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିବ ଖବରଟିକୁ ପଢ଼ିବା ପାଇଁ ବା ସମ୍ବାଦଟିକୁ ଜାଣିବା ପାଇଁ ପରବର୍ତ୍ତୀ ପ୍ରଶ୍ନ ଶିରୋନାମା ଲିଖନରେ ବିଭାଜିତ ନିୟମ କ'ଣ ଉତ୍ତର ହେଲା ଶିରୋନାମା ଲିଖନରେ ବିଭାଜିତ ନିୟମ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ କପି ଡେସ୍କ ମାନୁଥିବା ସମସ୍ତ ନିୟମ ଭିତରେ ଏହି ବିଭାଜିତ ନିୟମର ସବୁଠୁ ଅଧିକ ଚାହିଦା ରହିଛି ଯଦି ଏହାକୁ ଏହି ନିୟମକୁ ଯଦି କେହି ପସନ୍ଦ ନ କରନ୍ତି ବା କାହାକୁ ଏ ନିୟମ ଭଲ ଲାଗୁନି ତାହେଲେ ଭିଡ଼ରେ ସାମିଲ ହୋଇଯାଅ ବହୁ ଜଣ କପି ସମ୍ପାଦକ ତୁମ ସହିତ ସହମତ ହେବେ ଅଧିକାଂଶ ଡେସ୍କ୍ ହେଡ଼ଲାଇନ୍କୁ ଏକ ବା ଦୁଇଟି ବାକ୍ୟରେ ଭାଙ୍ଗି ଦିଅନ୍ତି ଏବଂ କିଛି ଡେସ୍କ୍ ତିନୋଟିକୁ ମଧ୍ୟ ଭାଙ୍ଗି ପୃଥକ୍ ପୃଥକ୍ କରିଦିଅନ୍ତି ତେଣୁ ଏହି ବିଭାଜିତ ନିୟମର କିଛି ସୋପାନ ରହିଛି ଯେମିତିକି ପ୍ରଥମ ନିୟମ ହେଲା ଗୋଟିଏ ବାକ୍ୟରେ ସଂଶୋଧକ ଓ ଶବ୍ଦକୁ ଏକାଠି ରଖ ନିୟମ ଦୁଇ ହେଲା କେବେ ହେଲେ କ୍ରିୟାକୁ ବିଭାଜନ କର ନାହିଁ କେତେକ ସମ୍ପାଦକ ଏହି ନିୟମକୁ ବୋଝ ବୋଲି ଭାବନ୍ତି ଏହା ସହିତ ଭାବନ୍ତି ଯେ ସେମାନେ କର୍ତ୍ତା ଠାରୁ କ୍ରିୟାକୁ ବା କ୍ରିୟା ଠାରୁ କର୍ତ୍ତାକୁ ଅଲଗା କରିପାରିବେ ନାହିଁ ନିୟମ ତିନି ହେଲା କେବେ ହେଲେ ବସ୍ତୁଠାରୁ ଅବ୍ୟବ ପଦକୁ ଅଲଗା କର ନାହିଁ ତେଣୁ ମୋଟାମୋଟି ଭାବେ ଏହି ତିନୋଟି ପ୍ରକ୍ରିୟା ବା ଏଇ ତିନୋଟି ନିୟମ ହେଉଛି ବିଭାଜିତ ନିୟମ ଯାହାକୁ କି ମାନିବା ଅତି ଦରକାରୀ ଅଟେ ପରବର୍ତ୍ତୀ ପ୍ରଶ୍ନ ଏକ ର ଗ ହେଡ଼ଲାଇନ୍ ଲେଖିବା ସମୟରେ କେଉଁ ଦିଗକୁ ଅଧିକ ପ୍ରାଧାନ୍ୟ ଦିଆଯାଏ ଗୋଟିଏ ସୁନ୍ଦର ହେଡ଼୍ଲାଇନ୍ ହିଁ ପାଠକକୁ ସମ୍ପୂର୍ଣ୍ଣ ଖବର ପଢ଼ିବା ପାଇଁ ପ୍ରେରିତ କରିଥାଏ ଖବରଟି ଯେତେ ସୁନ୍ଦର ଲେଖା ହୋଇଥାଉ ବା ଉକ୍ତ ଖବରଟି ଯେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଉ ଯଦି ଏହାର ହେଡ଼ଲାଇନ୍ ଆକର୍ଷକ ନ ହୁଏ ବା ପାଠକଙ୍କୁ ଚମତ୍କୃତ ନ କରେ ତେବେ ଏହା ପାଠକୀୟ ମୂଲ୍ୟ ହରାଇ ବସେ ଏହି ଦୃଷ୍ଟିରୁ ଏକ ଖବର ପାଇଁ ହେଡ଼ଲାଇନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ହେଡ଼ଲାଇନ୍ରୁ ହିଁ ପାଠକ ଜାଣିପାରୁଥିବା ଦରକାର ଯେ ଖବରଟି କେଉଁ ସମ୍ପର୍କରେ ଲେଖାଯାଇଛି ଏଣୁ ହେଡ଼୍ଲାଇନ୍ ଲେଖିଲା ବେଳେ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଅଧିକ ପ୍ରାଧାନ୍ୟ ଦିଆଯାଏ ଯଥା ଯଥା ହେଡ଼ଲାଇନ୍ ଲେଖନର ଥିବା ନିୟମ ଯେପରିକି ହେଡ଼୍ଲାଇନ୍ ଲେଖିବା ପୂର୍ବରୁ ଷ୍ଟୋରିକୁ ଭଲ ଭାବରେ ପଢ଼ିବା ବୁଝିବା ପ୍ରଥମେ ଗୋଟିଏ ରଫ୍ ହେଡ଼ଲାଇନ୍ ଲେଖି ତା ସହିତ ଆଉ କିଛି ଶବ୍ଦକୁ ଯୋଡ଼ିବା ନିର୍ଦ୍ଧିଷ୍ଟ ଓ ସଠିକ୍ ଶବ୍ଦ ବାଛିବା ପ୍ରତିଟି ଶବ୍ଦକୁ ଗଣି ଗଣି ଲେଖିବା କର୍ତ୍ତୃବାଚ୍ୟ କ୍ରିୟା ସହିତ ସୃଜନଶୀଳତାକୁ ପରଖିବା ଓ ଲେଖିବା ଭଲ ହେଡ଼ଲାଇନ୍ ନ ଲେଖିଲା ପର୍ଯ୍ୟନ୍ତ ସେଇଠିରେ ହିଁ ଲାଖିକି ରହିବା ତେଣୁ ଏହିସବୁ ସୋପାନ ବା ଏହିସବୁ ପ୍ରକ୍ରିୟା ଦେଇ ଆମେ ଏକ ଭଲ ହେଡ଼ଲାଇନ୍ ଲେଖିପାରିବା ତତ୍ସହିତ ହେଡ଼ଲାଇନ୍ ବା ଶିରୋନାମା ଲେଖନ ସମୟରେ କିଛି ପାରମ୍ପରିକ ନିୟମ ରହିଛି ଯାହାକି ବିଭାଜିତ କରିବା ନିୟମକୁ ମାନିବା ଶବ୍ଦକୁ ବାରମ୍ବାର ବ୍ୟବହାର କରିବା ନାହିଁ ଉଦ୍ଧତି ଓ ଯୋଗ୍ୟତା ବ୍ୟବହାର କରିବା ତେଣୁ ଏହିସବୁ ଦିଗ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ବିଧେୟ ପରବର୍ତ୍ତୀ ପ୍ରଶ୍ନ ଏକର ଘ ଶବ୍ଦ ଗ୍ରହଣ କାହାକୁ କୁହାଯାଏ ଉତ୍ତର ହେଲା ଶବ୍ଦ ଗ୍ରହଣ ବା ଏହାକୁ କୁହାଯାଏ ଲୋନ୍ ୱାର୍ଡ଼ ଏକ ବିଦେଶୀ ଭାଷାର ଶବ୍ଦ ଗ୍ରହଣକୁ କୁହାଯାଏ ଲୋନ୍ ୱାର୍ଡ଼ ଏହା ମଧ୍ୟ ଅନୁବାଦର ଏକ ଅଂଶ ହୋଇଥାଏ ଏହି ବିଦେଶୀ ଶବ୍ଦର ଅନୁବାଦ କରିବା ଆବଶ୍ୟକ ହୋଇନଥାଏ ଏହି ଶବ୍ଦ ସର୍ବସାଧାରଣରେ ଗ୍ରହଣୀୟ ହୋଇଥିବାରୁ ଏହାର ଅନୁବାଦ ଆବଶ୍ୟକ ହୋଇନଥାଏ ଏହି ଶବ୍ଦର ଉତ୍ପତ୍ତି ପଛରେ ଥିବା କନସେପ୍ଟ ବେଳେବେଳେ ଏତେ ଜଟିଳ ଥାଏ ଯେ ଶବ୍ଦଟିକୁ ହାତ ନ ମାରି ସିଧାସଳଖ ଏହାର ବ୍ୟବହାର କରାଯାଇଥାଏ ଏହାର ମୂଳତତ୍ତ୍ୱ ଆଦୌ ବଦଳି ନଥାଏ ତେଣୁ ଅନ୍ୟ ଏକ ବିଦେଶୀ ଭାଷାରୁ ଶବ୍ଦ ଗ୍ରହଣ କରିବା ବା ଲୋନ୍ ୱାର୍ଡ଼ ବୋଲି ତାକୁ କୁହାଯାଏ ତେଣୁ ଏହା ହେଉଛି ଶବ୍ଦ ଗ୍ରହଣ ପରବର୍ତ୍ତୀ ପ୍ରଶ୍ନ ଏକର ହୁଅଁ ଅନୁସୃଜନ କାହାକୁ କୁହାଯାଏ ଅନୁସୃଜନ କାହାକୁ କୁହାଯାଏ ଉତ୍ତର ହେଲା କେତେକ ଖବରକାଗଜ ସଂସ୍ଥାରେ ପାଖାପାଖି ସମସ୍ତ କପିକୁ ଏକ ବଡ଼ କପି ଡେସ୍କ ଦ୍ୱାରା ସମ୍ପାଦିତ କରାଯାଇଥାଏ ଏହାକୁ ସାର୍ବଜନୀନ ଡେସ୍କ ବୋଲି ମଧ୍ୟ କୁହାଯାଏ ଅଧିକାଂଶ ସମ୍ପାଦକ ସାର୍ବଜନୀନ ଡେସ୍କ ଗୁଡ଼ିକୁ ଅଗ୍ରାଧିକାର ଦେଇଥାନ୍ତି କାରଣ ଏହା ଦ୍ୱାରା ଖବରକାଗଜ ସମାନ ଭାବେ ସମ୍ପାଦିତ ହୋଇଥାଏ ସମାନ ନିୟମାବଳୀ ଅଧୀନରେ ସମସ୍ତ କପି ଏଡ଼ିଟର ମାନେ କାର୍ଯ୍ୟ କରନ୍ତି ଖବର ଗୁଡ଼ିକ ଆଞ୍ଚଳିକ ଖବର କ୍ରୀଡ଼ା ବାଣିଜ୍ୟ ଖବର ଫିଚର୍ ଓ ଅନ୍ୟାନ୍ୟ ବର୍ଗଭୁକ୍ତ ଖବର ଭାବେ ପ୍ରକାଶ ପାଇଥାଏ ସବୁ ବର୍ଗର ଖବର ପାଇଁ ସ୍ୱତନ୍ତ୍ର ଡେସ୍କ ଗୁଡ଼ିକ ନିୟୋଜିତ ହୋଇଥାନ୍ତି ତେଣୁ ଏହି ଖବରକାଗଜ ସଂସ୍ଥା ଯେଉଁ ସାର୍ବଜନୀନ ଡେସ୍କ ଜରିଆରେ ସମସ୍ତ କପିକୁ ବଡ଼ କପି ଡେସ୍କ ଦ୍ୱାରା ସମ୍ପାଦିତା କରେ ଏହି ପ୍ରକ୍ରିୟାକୁ ଆମେ କହିବା ଅନୁସୃଜନ ପ୍ରକ୍ରିୟା ପୁନଶ୍ଚ ଗୋଟିଏ ଭାଷାରୁ ବାର୍ତ୍ତା ନେଇ ତାହାକୁ ଆଉ ଏକ ଭାଷାରେ ରୂପାନ୍ତରିତ କରିବାକୁ ମଧ୍ୟ କୁହାଯାଏ ଅନୁସୃଜନ ବା ଟ୍ରାନ୍ସକ୍ରିଏସନ୍ ଉଦ୍ଦେଶ୍ୟ ଷ୍ଟାଇଲ ଟୋନ୍ ଏବଂ ମୂଳ ତତ୍ଵକୁ ସମାନ ରଖି ଅନ୍ୟ ଏକ ଭାଷାରେ ତାହାକୁ ବୁଝେଇବାକୁ ହୋଇଥାଏ ଅନ୍ୟ ଏକ ଭାଷାରେ ପ୍ରକାଶିତ ମୂଳ ତଥ୍ୟକୁ ଆଉ ଏକ ଭାଷାରେ ରୂପାନ୍ତର କରି ଏହାକୁ ଏକ ନୂଆ ରୂପ ଦେବା ଏହାକୁ ମଧ୍ୟ କୁହାଯିବ ଅନୁସୃଜନ ବା ଟ୍ରାନ୍ସକ୍ରିଏସନ୍ ତେବେ ଅନୁବାଦକଙ୍କୁ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେ ଭାଷା ଅଲଗା ରହିଲେ ବି ଅର୍ଥ ଯେପରି ସମାନ ରୁହେ ଆଡ଼ଭର୍ଟାଇଜିଂ ଏବଂ ମାର୍କେଟିଂ ପ୍ରଫେସ ପ୍ରଫେସନାଲମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ସମାନ ଉକ୍ତି କାର୍ଯ୍ୟ କରିଥାଏ କୌଣସି ଉତ୍ପାଦର ବୈଶିଷ୍ଟ୍ୟକୁ ଅନ୍ୟ ଏକ ଭାଷାରେ ପ୍ରକାଶ କରିବା ଭଳି ସେମାନେ ମୂଳତତ୍ଵ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାନ୍ତି ତେଣୁ ସମାନ ଅର୍ଥରେ ରହିଥିବା କେତେକ ଟର୍ମ ଯାହାକି ଅନୁସୃଜନ ମଧ୍ୟରେ ଆସେ ସେଗୁଡ଼ିକ ହେଲା କ୍ରିଏଟିଭ୍ ଟ୍ରାନ୍ସଲେସନ୍ କ୍ରସ୍ ମାର୍କେଟ କପିରାଇଟିଂ ଇଣ୍ଟରନ୍ୟାସନାଲ୍ କପି ଆଡ଼ପ୍ସ ଆଡ଼ପ୍ଟେସନ୍ ଇଣ୍ଟରନ୍ୟାସନାଲିଜିମ୍ ଲୋକାଲାଇଜେସନ୍ କଲଚରାଲ ଆଡ଼ପସନ୍ ଇତ୍ୟାଦି ବର୍ତ୍ତମାନ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇ ନମ୍ବରର କିରୋନାମା ଲିଖନ ସମୟରେ କେଉଁ କେଉଁ ଦିଗ ପ୍ରତି ସଚେତନ ହେବାକୁ ହିଁ ଆଲୋଚନା କର ଉତ୍ତର ହେଲା ଗୋଟିଏ ସୁନ୍ଦର ହେଡ଼୍ଲାଇନ୍ ବା ଶିରୋନାମା ହିଁ ପାଠକକୁ ସମ୍ପୂର୍ଣ୍ଣ ଖବର ପଢ଼ିବା ପାଇଁ ପ୍ରେରିତ କରିଥାଏ ଖବରଟି ଯେତେ ସୁନ୍ଦରରେ ଲେଖା ହୋଇଥାଉ କିନ୍ତୁ ଉକ୍ତ ଖବରଟିର ଯଦି ହେଡ଼ଲାଇନ୍ ସଠିକ୍ ରୂପେ ଲେଖାଯାଏ ନାହିଁ ବା ଆକର୍ଷକ ନୁହେଁ ତେବେ ସେ ଖବରଟି ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା ପାଠକଙ୍କୁ ଆକର୍ଷଣ କରେ ନାହିଁ ବା ଚମତ୍କୃତ କରିନଥାଏ ଯାହାଫଳରେ ଏହା ପାଠକ୍ୟ ମୂଲ୍ୟ ହରାଇ ବସେ ଏହି ଦୃଷ୍ଟିରୁ ଗୋଟିଏ ଖବରକାଗଜ ପାଇଁ ହେଡ଼ଲାଇନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ହେଡ଼୍ଲାଇନ୍ରୁ ହିଁ ପାଠକ ଜାଣିପାରୁଥିବା ଦରକାର ଯେ ଖବରଟି କେଉଁ ସମ୍ପର୍କରେ ଲେଖାଯାଇଛି ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଏକ ଆଭାସ ସେଥିରୁ ମିଳୁଥିବାରୁ ପାଠକ ଉକ୍ତ ଖବରକୁ ପଢ଼ିବ ନା ନ ପଢ଼ି ଭଲ ଥିବା ଆଉ ଏକ ହେଡ଼ଲାଇନ୍ ଭଲ ଥିବା ଖବରକୁ ପଢ଼ିବ ତାହା ସେ ନିଷ୍ପତ୍ତି ନେଇଥାଏ ତେଣୁ ଏ ଦୃଷ୍ଟିରୁ ହେଡ଼ଲାଇନ୍ ସବୁବେଳେ ନିର୍ଭୁଲ ଆକର୍ଷଣୀୟ ହେବା ଉଚିତ एवं हेडलाइन लेख्ला बेला कि गुत्वपूर्ण दिग प्रतिथेष्टान दबाब जपरिक हेडल लेखन र स्तर सोपान जपरिक प्रथमे हेडलाइन लेख्दा पूर्व स्टोरीको भाव बुझि तफ हेडल लेखिया एोडिया शब्द आवश्यक जति पढे त सहित एवं उपयुक्त सठिक को मध्य बा जोडि ପ୍ରତିଟି ଶବ୍ଦକୁ ଗଣି ଗଣି ମଧ୍ୟ ଲେଖିବା କର୍ତ୍ତୃବାଚ୍ୟ କ୍ରିୟା ସହିତ ସୃଜନଶୀଳତା ଥିବାର ପ୍ରଦର୍ଶନ କରାଇବା ଭଲ ହେଡ଼ଲାଇନ୍ ନ ଲେଖିଲା ପର୍ଯ୍ୟନ୍ତ ସେଇଠି ହିଁ ଲେଖିକି ରହିବା ଏହିଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ସୋପାନ ରହିଛି ତ ସହିତ ଆଉ ଏକ ଦିଗ ହେଲା ଯେ ଏହି ହେଡ଼ଲାଇନ୍ ଲେଖନର ଏହି ହେଡ଼ଲାଇନ୍ ଲେଖନର କିଛି ପାରମ୍ପରିକ ନିୟମ ରହିଛି ସେହି ନିୟମଗୁଡ଼ିକୁ ମାନିବା ଅର୍ଥାତ୍ ବିଭାଜିତ କରିବା ନିୟମକୁ ମାନିବା ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରିବା ନାହିଁ ଏବଂ ବାକ୍ୟ ମଧ୍ୟରେ ବା ଲେଖା ମଧ୍ୟରେ ଆମର ଉଦ୍ଧତି ଏବଂ ଯୋଗ୍ୟତାର ବେଶୀ ବ୍ୟବହାର କରିବା ଏହିଭଳି ଭାବରେ କିଛି ଦିଗ ପ୍ରତି ସଦାସର୍ବଦା ଧ୍ୟାନ ଦେଇ ହେଡ଼ଲାଇନ୍ ଲେଖିବା ଆବଶ୍ୟକ ଏହା ସହିତ ମଧ୍ୟ ହେଡ଼ଲାଇନ୍ ବା ଶିରୋଲମା ଲେଖନର ମୁଖ୍ୟ ଆଧାର ପ୍ରତି ମଧ୍ୟ ସଚେତନ ହେବାକୁ ପଡ଼ିବ ଯେମିତିକି ଅତୀତର ଘଟଣାକୁ ବର୍ତ୍ତମାନ କାଳରେ ଲେଖିବା ହେଡ଼ଲାଇନ୍ରେ ସହାୟକ କ୍ରିୟାକୁ ଛାଡ଼ିଦେବା ଭବିଷ୍ୟତର ଘଟଣା ପାଇଁ କର୍ତ୍ତା ନିରପେକ୍ଷ ହୋଇଥିବାର କ୍ରିୟା ବ୍ୟବହାର କରିବା ଆଉ ଇଂରାଜୀର ଏନ୍ ଦି ଏସବୁ ଯାକ ଇତ୍ୟାଦି ବ୍ୟବହାର କରିବା ଉଚିତ ନୁହେଁ ହେଡ଼ଲାଇନ୍ରେ ହେବାକୁ ଥିବା ଘଟଣାକୁ ମଧ୍ୟ ହେଡ଼ଲାଇନ୍ରେ ବର୍ଜନ କରିବାକୁ ପଡ଼ିବ କହିଥିବା ବା କହିବାକୁ ଥିବା କଥାକୁ ମଧ୍ୟ ଛାଡ଼ିବାକୁ ପଡ଼ିବ ତେଣୁ ଏଇଭଳି ସହିତ ଏହିଭଳି ଦିଗ ସହିତ ସଂଯୋଜକ ଅବ୍ୟବପଦ ସହିତ ବିରାମ ଚିହ୍ନକୁ ବଦଳାଇବା ସଂଖ୍ୟା ପାଇଁ ଅକ୍ଷରର ବ୍ୟବହାର କରିବା ଏସବୁ ଗୋଟିଏ ଗୋଟିଏ ଦିଗ ଯାହାପ୍ରତି ଯଥେଷ୍ଟ ଧ୍ୟାନ ଦେଇ ଶିରୋନାମାବା ହେଡ଼ଲାଇନ୍ ଲେଖିବା ବିଧେୟ ଅଟେ ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇ ନମ୍ବର ପ୍ରଶ୍ନ ଖ ସମ୍ବାଦର ଉପକ୍ରମ ବା ଲିଡ଼୍ କିପରି ଲେଖାଯାଏ ଆଲୋଚନା କର ସମ୍ବାଦର ଉପକ୍ରମ ବା ଲିଡ଼୍ କିପରି ଲେଖାଯାଏ ଆଲୋଚନା କର ଉତ୍ତର ହେଲା ଲିଡ଼୍ ବା ପ୍ରଥମ ପାରାଗ୍ରାଫ୍ଟି ଖବରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ତେଣୁ ଏହା ଏପରି ଲେଖା ହୋଇଥିବା ଦରକାର ଯାହାଫଳରେ ପାଠକ ସମ୍ପୂର୍ଣ୍ଣ ଖବରଟିକୁ ନ ପଢ଼ିଲେ ମଧ୍ୟ ପ୍ରଥମ ପାରାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରୁଥିବ ଏହା ପାଠକକୁ ସହଜରେ ଏବଂ ଅତି ସରଳରେ ଖବର ସମ୍ପର୍କରେ ସୂଚିତ କରିପାରୁଥିବା ଦରକାର টিভি রেডিও খবর কাগজ বা ওয়েব মিডিয়া সবুজের এর প্রাধান্য বেশি থাকে তেমন ভালো লিড বা ইন্ট্রো লেখা কিছু টিপস এল এর স্পষ্টতা দরকার এ সংক্ষিপ্ত হয়ে দরকার তথ্য ভিত্তিক হয়ে দরকার এতে সত্য সত্যাসত্য রয়ে এবং নির প্রথমে যাঞ্চ করে পরবর্তী সময় প্রকাশ করা উচিত পুরোনা ধারা মধ্য ছাড়ি নূতন ধারা ଗ୍ରହଣ କରିବା ଉଚିତ ତେଣୁ ଏଭଳି ଭାବରେ ରହିଛି ସମ୍ବାଦର ଉପକ୍ରମ ବା ଲିଡ଼ ଲେଖିବାର ପ୍ରାକ୍ ପ୍ରସ୍ତୁତି ଏବଂ ପରେ ଏହି ଲିଡ଼କୁ ଉତ୍ତମ ରୂପେ ଲେଖିବା ପାଇଁ ଏହାର ପ୍ରକାର ଭେଦ ଜାଣିବା ସହ କିପରି ଉତ୍ତମ ରୂପେ ଲିଡ଼ ଲେଖିହେବ ସେଥିପାଇଁ ମଧ୍ୟ ସମ୍ପାଦକଙ୍କର ଦାୟିତ୍ୱ ରହିଛି ଗୋଟିଏ ଲିଡ଼ ଆପଣଙ୍କ ଷ୍ଟୋରିର ରଙ୍ଗ ଢଙ୍ଗକୁ ବଦଳାଇ ଦେଇପାରେ তেম এতি সাবধানতার সহ লেখা দরকার স্টোরি দেখি লিড লেখা দরকার বেড়ে বেড়ে গোটিয়ে লিড অন্য ঠার মধ্যে ভারি ভাল লাগে গোটিয়ে নিউজপ্রাই ভিন্ন ভিন্ন উপায় লিড বা ইন্ট্রু লেখা যাইপার তে কিছু লিড হল যেপরি সমরী লিড বর্ণনাতক লিড ব্লাইন্ড লিড নাটকীয় হডলাইন বা টেলিং হেডলাইন সিনিক লিড সিঙ্গল আইটম লিড ডিলে ডিলেড আইডেন্টিফিকেশন লিড କ୍ରିଏଟିଭ୍ ଲିଡ଼୍ କ୍ଷୁଦ୍ରବାକ୍ୟ ଆଧାରିତ ଲିଡ଼୍ ଉପମା ଲିଡ଼୍ ୱାର୍ଡ଼ ପ୍ଲେ ଲିଡ଼ ଚମତ୍କୃତ ଲିଡ଼ ବିସ୍ମୟଜନକ ବିବୃତ୍ତି ଲିଡ଼୍ ବିପରୀତ ଲିଡ଼ ତେଣୁ ଏହିଭଳି ଭାବରେ ସମ୍ବାଦରେ ବିଭିନ୍ନ ପ୍ରକାର ଲିଡ଼କୁ ମଧ୍ୟ ଲେଖାଯାଇ ପାଠକମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଏ ପରବର୍ତ୍ତୀ ପ୍ରଶ୍ନ ଦୁଇ ନମ୍ବର ଗ ଅନୁବାଦ ଲୋନ୍ ୱାର୍ଡ଼ ବା ଶବ୍ଦ ଗ୍ରହଣର ଭୂମିକା ଆଲୋଚନା କର ଉତ୍ତର ହେଲା ଏକ ବିଦେଶୀ ଭାଷାର ଶବ୍ଦ ଗ୍ରହଣକୁ ଆମେ କହୁଥିଲୁ ଅନୁବାଦ ଏହା ମଧ୍ୟ ଅନୁବାଦର ଏକ ଅଂଶ ଏହି ବିଦେଶୀ ଶବ୍ଦର ଅନୁବାଦ କରିବା ଆବଶ୍ୟକ ହୋଇନଥାଏ ଏହି ଶବ୍ଦଟି ସର୍ବସାଧାରଣରେ ଗ୍ରହଣୀୟ ହୋଇଥିବାରୁ ଏହାକୁ ଅନୁବାଦ କରିବା ଆବଶ୍ୟକ ହୁଏ ନାହିଁ ଏହି ଶବ୍ଦର ଉତ୍ପତ୍ତି ପଛରେ ଥିବା କନସେପ୍ଟ ବେଳେବେଳେ ଏତେ ଜଟିଳ ଥାଏ ଯେ ଶବ୍ଦଟିକୁ ହାତ ନ ମାରି ସିଧାସଳଖ ଏହାର ବ୍ୟବହାର ମଧ୍ୟ କରାଯାଇଥାଏ ଏହାର ମୂଳତତ୍ଵ ଆଦୌ ବଦଳି ନଥାଏ ଅପରପକ୍ଷରେ ଅନୁବାଦ ଅନୁବାଦ କହିଲେ ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାକୁ ବୁଝାଯାଏ ଅତି ସରଳ ଶବ୍ଦ ବ୍ୟବହାର କରାଯାଇ ଅନୁବାଦ କରାଯାଇଥାଏ ଫଳରେ ଏହାର ଅର୍ଥ ବୁଝିବା ଅନ୍ୟମାନଙ୍କ ପାଇଁ ସହଜ ହୁଏ ମୂଳ ଲେଖାରେ ଲେଖକ ଲେଖିଥିବା ଭାଷାର ମୂଳତତ୍ଵକୁ ଭଲ ଭାବେ ବୁଝି ନିଜର ଦକ୍ଷତା ଏବଂ ବିଚାରକୁ ଦୃଷ୍ଟିରେ ରଖି ଏହାକୁ ଅନ୍ୟ ଏକ ଭାଷାରେ ଜଣେ ଅନୁବାଦକ ବୁଝାଇବାକୁ ଚେଷ୍ଟା କରିଥାନ୍ତି ଅନୁବାଦ ଗଣିତ ନୁହେଁ ଯେଉଁଥିରେ ଗୋଟିଏ ଠିକ୍ ଆଉ ଗୋଟିଏ ଭୁଲୁତର ରହିଥାଏ ଦୁଇ ଜଣ ଅନୁବାଦକ ନିଜ ନିଜର ଭାଷାରେ ଅନୁବାଦ କରିଥାନ୍ତି ଅନୁବାଦ କରିବାର ଶୈଳୀ ତଥା ଏଥିରେ ବ୍ୟବହାର ହୋଇଥିବା ଶବ୍ଦ କିମ୍ବା ବାକ୍ୟ ମଧ୍ୟ ଭିନ୍ନ ହୋଇଥାଇପାରେ କିନ୍ତୁ ଉଭୟର ଅର୍ଥ ସମାନ ରୁହେ ତେଣୁ ଉଭୟ ଠିକ ତେଣୁ ଅନୁବାଦ ଲୋନ୍ ୱାର୍ଡ଼ ବା ଶବ୍ଦ ଗ୍ରହଣର ଭୂମିକା ଏହି ସମ୍ପାଦିତ ଗ୍ରନ୍ଥ ପ୍ରସ୍ତୁତିରେ ବା ସଙ୍କଳନ ପ୍ରସ୍ତୁତିରେ ଅତି ବେଶୀ ଅଟେ ଶେଷ ପ୍ରଶ୍ନ ଦୁଇର ଘ ଅନୁସୃଜନ ଓ ଅନୁବାଦ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କର ଅନୁସୃଜନ ଏବଂ ଅନୁବାଦ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କର ଉତ୍ତର ହେଲା ଅନୁସୃଜନ କହିଲେ ଗୋଟିଏ ଭାଷାରୁ ବାର୍ତ୍ତା ନେଇ ତାହାକୁ আউ এক ভাষায় রূপা করি প্রক্রিয়া কু কে অনুসৃজন বা ট্রান্সক্রিসন উদ্দেশ্য স্টাইল টোন এবং মূলতত্ত্ব সমান রখি। অন্য এক ভাষায় তাহলে বুঝেব পড়ে অন্য এক ভাষায় প্রকাশিত মূল তথ্য আউ এক ভাষার রূপা করে এখন এক নূয়া রূপ দেওয়া হচ্ছে এই অনুসৃজন বা ট্রান্সক্রিয়েসন কি অনুবাদ অলগা হয়ে থাকে ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ରୂପାନ୍ତରିତ କରିବାକୁ କୁହାଯାଏ ଅନୁବାଦ ଅତି ସରଳ ଶବ୍ଦ ବ୍ୟବହାର କରାଯାଇ ଅନୁବାଦ କରାଯାଇଥାଏ ଫଳରେ ଏହାର ଅର୍ଥ ବୁଝିବା ଅନ୍ୟମାନଙ୍କ ପାଇଁ ସହଜ ହୁଏ ମୂଳ ଲେଖାରେ ଲେଖକ ଲେଖିଥିବା ଭାଷାର ମୂଳତତ୍ତ୍ୱକୁ ଭଲ ଭାବରେ ବୁଝି ନିଜର ଦକ୍ଷତା ଏବଂ ବିଚାରକୁ ଦୃଷ୍ଟିରେ ରଖି ଏହାକୁ ଅନେକ ଭାଷାରେ ଜଣେ ଅନୁବାଦକ ବୁଝେଇବାକୁ ଚେଷ୍ଟା କରିଥାଏ ଅନୁବାଦ ଗଣିତ ନୁହେଁ ଯେ ଗୋଟିଏ ଠିକ୍ ଆଉ ଗୋଟିଏ ଭୁଲ ଉତ୍ତର ରହିଯିବ দুইজন অনুক নিজ নিজ ভাষাৰে অনুবাদ কৰি থাকি অনুবাদ কৰাৰ শৈলী তথা এতিয়া ব্যৱহাৰ হৈ থকা শব্দ কিক্য এইচব ভিন্ন হৈ থাকি পাৰে কিন্তু উভয়ৰ অৰ্থ সমান উভয় ঠিক অটে কিন্তু অনুসৃজন এয়া গোটেই ভাষাৰ বাৰ্তা নাই আও এক ভাষাৰে ৰূপাণ্ৰিতা উদ্দেশ্য ষ্টাইল ট'ন মূলতত্ব সান ৰখি অনেক ভাষাৰে বুজাইকু কোৱা যায় অনুসৃজন ତେବେ ଅନୁବାଦକଙ୍କୁ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେ ଭାଷା ଅଲଗା ରହିଲେ ବି ଅର୍ଥ ଯେପରି ସମାନ ରୁହେ ଆଡ଼ଭର୍ଟାଇଜିଂ ଏବଂ ମାର୍କେଟିଂ ପ୍ରଫେସନାଲ୍ମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଉକ୍ତି କାର୍ଯ୍ୟ କରିଥାଏ କୌଣସି ଉତ୍ପାଦର ବୈଶିଷ୍ଟ୍ୟକୁ ଅନ୍ୟ ଏକ ଭାଷାରେ ପ୍ରକାଶ କଲାବେଳେ ସେମାନେ ମୂଳତତ୍ଵ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥାନ୍ତି ସମାନ ଅର୍ଥ ରହିଥିବା ମଧ୍ୟ କେତେକ ଟର୍ମ ଏଥିରେ ବ୍ୟବହାର କରାଯାଏ ଯେପରିକି କ୍ରିଏଟିଭ୍ ଟ୍ରାନ୍ସଲେସନ୍ ক্রস মার্কেট কপি রাইটিং ইন্টারন্যাশনাল কপি আডপ্টেসন ইন্টারন্যাশনাজম লোকালাইজেসন কলচুরা আডপশন তো এক বার্তা অন্য এক ভাষায় বুঝাই এইসব টর্ম কু মিশাই এক স্বাদ দিয়া যায় কিন্তু অর্থটা মূল ভাষা সহ সান রয়ে তু এইসব হচ্ছে অনুসৃজন তেমন যে অনুবাদ করা যাই সে বুঝি পুত দরকার ট্রান্সক্রিয়েশন বা ক্রিয়েটিভ ট্রান্সলেশন কপি রাইটিং ফটো চয়ন ফন্ট এবং অন্যান্য টুলকু নেই এ প্রস্তুত হয়ে থাকে তেমন কেউ সব ক্ষেত্রে এই ট্রান্সক্রিয়েশন বা অনুসৃজন করা যায় বিশেষ করে মার্কেটিং বা আডভারটাইজিং ক্ষেত্রে রিটেল শিল্প ব্রাণ ও এবং গবেষণা ক্ষেত্রে আঞ্চলিক স্লোগান লিখন ক্ষেত্রে স্ক্রিপ্ট ট্রান্সলেশন আউ সফট টাইটেং এইসব ক্ষেত্রে